ଆଜି ଦେଖିବା ଏଇସି ଓଡ଼ିଆ କ୍ଲାସ୍ର ୟୁନିଟ୍ 3 ଅନୁଚ୍ଛେଦ ସଂକ୍ଷେପଣ ଓ ଶୀର୍ଷକ ନିର୍ଦ୍ଧାରଣ। ଭାବ ସଂକ୍ଷେପଣ ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଏକାନ୍ତ ଦୃଷ୍ଟି ଦେବା ବାଞ୍ଛନୀୟ। 1. ଭାବ ସଂକ୍ଷେପଣ କ୍ଷେତ୍ରରେ ପ୍ରଦତ୍ତ ଅନୁଚ୍ଛେଦର 1/3 ଶବ୍ଦ ମାଧ୍ୟମରେ ଭାବ ବ୍ୟକ୍ତ କରାଯିବ। ମାନେ 3 ଭାଗରୁ 1 ଭାଗ ଛୋଟ କରି ଲେଖିବ, 3 ଭାଗରୁ 1 ଭାଗ ଲେଖିଲେ ହେଇଯିବ। 2. ଶବ୍ଦ ଚୟନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଶବ୍ଦ ମାନେ ଠିକ୍ଠାକ୍ ଲେଖିବ ଶବ୍ଦ ଗୁଡ଼ା। 3. ସଂକ୍ଷିପ୍ତ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଦରକାର, ଭଲ ଭାବରେ ଲେଖିବ। 4. ଲିଖନ କାଳରେ ନିଜର ସରଳ ଭାଷାର ବ୍ୟବହାର କରିବା ଉଚିତ। ଦେଇଥିବ ବୃକ୍ଷ, ବୃକ୍ଷ ଜାଗାରେ ତୁମେ ଗଛ ବି ଲେଖିପାରିବ, ତା ସିନର ନେମ୍ ଲେଖିପାରିବ। 5. ପ୍ରଦତ୍ତ ଅନୁଚ୍ଛେଦ ଓ ସଂକ୍ଷିପ୍ତ ଅନୁଚ୍ଛେଦଟି ଲେଖି ସାରିବା ପରେ ପୁନର୍ବାର ତଦାରଖ କରିବା ଆବଶ୍ୟକ। ଆଉ ଥରେ ଦେଖିଦେବ ଅନୁଚ୍ଛେଦଟା ଠିକ୍ଠାକ୍ ଲେଖିଛି କି ନ ଲେଖିଛି। 6. ଲିଖନ କାଳରେ ମୂଳ ଅନୁଚ୍ଛେଦକୁ ଭଲ ଭାବରେ ପାଠ କରି ତହିଁର ଭାବ ସଂକ୍ଷେପଣ କରିବାକୁ ଚେଷ୍ଟା କରିବା ଦରକାର। ମାନେ ଭଲ ଭାବରେ ମୂଳ ଅନୁଚ୍ଛେଦଟିକି ମାନେ ଭଲ ଭାବରେ ପାଠ କରି ମାନେ ଭଲସେ ପଢ଼ିକି ପୁରା ବୁଝିକି ମାଇଣ୍ଡରେ ତାପରେ ଲେଖିବ। 7. ସଂକ୍ଷିପ୍ତ ଅନୁଚ୍ଛେଦ ପ୍ରସ୍ତୁତ କାଳରେ ଭାବଗତ ସ୍ପଷ୍ଟତା ନିମିତ୍ତ ଚେଷ୍ଟିତ ହେବା ଉଚିତ। ଏଟା ଏତେ ଖାସ୍ ନୁହେଁ 7, ଏଟା ନ ଲେଖିଲେ ବି ଚଳିବ। ତାପରେ ଦେଖିବା ଅନୁଚ୍ଛେଦ ଲିଖନର ମୁଖ୍ୟ କେତୋଟି ବୈଶିଷ୍ଟ୍ୟ। ଗଦ୍ୟ ରଚନାର ସାମଗ୍ରିକ ଭାବ ଅନୁଚ୍ଛେଦର ଆଂଶିକ ଭାବର ପ୍ରକାଶ ପାଏ। ତାପରେ ଅନୁଚ୍ଛେଦର ପ୍ରଥମ ବାକ୍ୟରେ ସମଗ୍ର ଭାବର ସୂଚନା ଦେଇଥାଏ। ପ୍ରତ୍ୟେକ ବାକ୍ୟ ପ୍ରତିଟି ବାକ୍ୟ ସହ ସମ୍ବନ୍ଧ ରହିଥାଏ। ଗୋଟିଏ ଅନୁଚ୍ଛେଦର ଶେଷ ବାକ୍ୟ ପୂର୍ବ ଅନୁଚ୍ଛେଦ ସହ ସଂହିତ ସ୍ଥାପନ କରିଥାଏ। ଅନୁଚ୍ଛେଦର ସାମଗ୍ରିକ ଭାବର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଚିହ୍ନିତ କରେ। ଅନୁଚ୍ଛେଦ ଲିଖନରେ ଏକ ମୁଖୀ ଭାବେ ସଂହିତ ରହିଥାଏ। ଅନୁଚ୍ଛେଦ ସଂକ୍ଷିପ୍ତ ହେବା ଆବଶ୍ୟକ, କାରଣ ଦୀର୍ଘ ଅନୁଚ୍ଛେଦ ପଠନ କ୍ଳାନ୍ତିକର ହୋଇଥାଏ। ପ୍ରତି ଅନୁଚ୍ଛେଦର ଭାଗବତ ଓ ଗାଠନିକ ସଂହିତି ରହିଥାଏ। ବକ୍ତବ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ବଳିଷ୍ଠ ଯୁକ୍ତି ବଳରେ କ୍ଷୁଦ୍ର ଭାବଟିକୁ ବିସ୍ତାରିତ କରାଯାଇପାରେ। ତାପରେ ଅନାବଶ୍ୟକୀୟ ବକ୍ତବ୍ୟ ଅନୁଚ୍ଛେଦରେ ଗ୍ରହଣୀୟ ନୁହେଁ। ଏଗୁଡ଼ା ତା ବୈଶିଷ୍ଟ୍ୟ, ଏଗୁଡ଼ା ସବୁ ଲେଖିଦେବ, ତା ବୈଶିଷ୍ଟ୍ୟ ଗୁଡ଼ା ମନେ ରଖିଥିବ। ତାପରେ ଦେଖିବା ନମୁନା ଅନୁଚ୍ଛେଦ ଲିଖନ। ଏଇଟା ଗୋଟେ ଅନୁଚ୍ଛେଦ ଦେଖିଲେ ଜାଣିପାରିବ। ଦୁର୍ଦାନ୍ତ ବଙ୍ଗ ନବାବ ସୁଲେମାନଙ୍କ ଦମନାର୍ଥେ ଅହିର୍ନିଶ ବହୁ ଅର୍ଥ ଓ ସାମର୍ଥ୍ୟ ସମର୍ଥେ ବ୍ୟୟ କରି ଅକୃତ କାର୍ଯ୍ୟ ହୋଇ ଯେତେବେଳେ ମୋଗଲ ସମ୍ରାଟ ଆକବର ଓଡ଼ିଆଙ୍କ ସମ୍ମୁଖରେ ଭିକ୍ଷା ପ୍ରାର୍ଥନା କରିଥିଲେ, ସେତେବେଳେ ଓଡ଼ିଆଙ୍କ ବଦାନ୍ୟତା ସ୍ରୋତ ଆହୁରି ଉଜ୍ଜ୍ୱଳ ଭାବରେ ପୁନର୍ବାର ପ୍ରବାହିତ ହୋଇଥିଲା। ଏଇଟା ତା ଅନୁଚ୍ଛେଦଟା ପୁରା ପଢ଼ିଲେ ଲମ୍ବା କ୍ଲାସ୍ ହେଇଯିବ। ତାପରେ ତା ପ୍ରଶ୍ନ ଗୁଡ଼ା ଦେଖିଦେବ, ମାନେ ପୁରା ଭଲସେ ପଢ଼ିକି ଅନୁଚ୍ଛେଦଟା ତାପରେ ଲେଖିବ। ତାପରେ ଯାଇ ମାନେ ଜାଣିପାରିବ, ମାଇଣ୍ଡି ପଳେଇ ଆସିବ, କୋଶ୍ଚିନ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଲେଖିଦେବ। ମୋଗଲ ସମ୍ରାଟ ଆକବର ଓଡ଼ିଆଙ୍କ ସମ୍ମୁଖରେ କାହିଁକି ଭିକ୍ଷା ପ୍ରାର୍ଥନା କରିଥିଲେ? 2. ତା ଆନ୍ସର ଗୁଡ଼ା ତଳେ ଅଛି, ମୁଁ ସ୍କ୍ରୋଲ୍ କଲାବେଳେ ଦେଖିଦେବ। ଓଡ଼ିଆଙ୍କ ଜାତୀୟ ଚରିତ୍ର ଅନୁଗ୍ରହ ଦେଖିବା ନିମନ୍ତେ କିପରି ପ୍ରସିଦ୍ଧ ଅର୍ଜନ କରିଅଛି। ଏଇଗୁଡ଼ା ତା ଗୁଡ଼ା, ତା ପ୍ରଶ୍ନ ଗୁଡ଼ା, ତା ଆନ୍ସର ହେଲା ଏଗୁଡ଼ା ହେଲା ତା ଆନ୍ସର, ଉତ୍ତର ଯେଉଁ ଦେଇଛି। ହେଲା ତା ପ୍ରଶ୍ନ, ହେଲା ଉତ୍ତର। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।